ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ ଓଡ଼ିଶା ଚ୍ୟାନେଲକୁ। ଏମିତି ନୂଆ ନୂଆ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ଅନଲାଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଅପଲୋଡ଼ କରିପାରିବୁ ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ଉପରେ ନଜର ପକାଇବା। ଆଜିକା ଯୁଗରେ କାହା ହାତରେ ବା ନାହିଁ ସ୍ମାର୍ଟଫୋନ୍, ତା ସହିତ 4G network. କିଏ ବା କାହିଁକି ବଜାରକୁ ସପିଂ କରିବା ପାଇଁ ଯିବ? ନିଜ ହାତରେ ଏମିତି ସ୍ମାର୍ଟଫୋନ୍ ଥାଉ ଥାଉ କିଏ ବା କାହିଁକି ବଜାରକୁ ସପିଂ କରିବା ପାଇଁ ଯିବ? କିନ୍ତୁ ସପିଂ, ଅନଲାଇନ୍ ସପିଂ ପଡ଼ିପାରେ ମହଙ୍ଗା ବୋଲି ଆଜି ଆମେ ସୂଚନା ପାଉଛୁ। ଫ୍ଲିପକାର୍ଟ ହାତ ଛାଡ଼ିପାରେ ୱାଲମାର୍ଟ। ନୂଆ ଇ କମର୍ସ ନୀତି ବିଦେଶୀ କମ୍ପାନୀଗୁଡ଼ିକର ନିଦ ହଜାଇ ଦେଇଛି। ଯେଉଁ ଆଶା ନେଇ ସେମାନେ ଭାରତ ଆସିଥିଲେ, ତାହା ମଉଳିବାରେ ଲାଗିଛି। ଦୁଇ ବିଶ୍ୱସ୍ତରୀୟ କମ୍ପାନୀ ଆମାଜନ ଓ ୱାଲମାର୍ଟ ଭାରତର ଇ କମର୍ସ ବଜାରରେ ବିପୁଳ ପରିମାଣର ନିବେଶ କରିଛନ୍ତି। ଆମାଜନ ନିଜସ୍ୱ ଦମରେ ଆଗକୁ ମାଡ଼ି ଚାଲିଥିବା ବେଳେ ନିକଟରେ ଫ୍ଲିପକାର୍ଟରେ 16 ବିଲିୟନ ଡଲାରର ପୁଞ୍ଜିନିବେଶ କରି ୱାଲମାର୍ଟ ପ୍ରତିଯୋଗିତାରେ ଦୌଡ଼ିବା ଆରମ୍ଭ କରିଥିଲା। କିଛି ପାଦ ଆଗକୁ ବଢ଼ି ନଥିବା ବେଳେ ଭାରତ ସରକାର ନୂଆ ଇ କମର୍ସ ନୀତି ଜାରି କରି ୱାଲମାର୍ଟକୁ ବଡ଼ ଝଟକା ଦେଇଛନ୍ତି। ଏହି ନିୟମ ଯୋଗୁଁ ବିଦେଶୀ କମ୍ପାନୀଗୁଡ଼ିକ ନିମନ୍ତେ ଭାରତ ଏକ କଷ୍ଟମର ବଜାର ହୋଇପଡ଼ିଛି। ୱାଲମାର୍ଟ ପାଇଁ ଭାରତରେ କାରବାର କରିବା ସହଜ ହେବ ନାହିଁ ବୋଲି ମର୍ଗାନ ଷ୍ଟାନଲି ନାମକ ସଂସ୍ଥା ଆକଳନ କରିଛି। ଭାରତୀୟ ବଜାରରୁ ଓହରିଯିବା କମ୍ପାନୀ ପାଇଁ ବେଶି ଭଲ ହେବ ବୋଲି ଏହା ୱାଲମାର୍ଟକୁ ପରାମର୍ଶ ଦେଇଛି। ଯଦି ମର୍ଗାନ ଷ୍ଟାନଲି କଥାକୁ ୱାଲମାର୍ଟ ମାନିବ, ତେବେ ଫ୍ଲିପକାର୍ଟରେ ତାହାର ଯେଉଁ 77% ଅଂଶଧନ ରହିଛି, ତାହାକୁ ବିକ୍ରି କରିବାକୁ ପଡ଼ିବ। ଏଭଳି ହେଲେ ଫ୍ଲିପକାର୍ଟ ପୁଣି ଥରେ ବିକ୍ରି ହୋଇଯିବ। କିଛି ବର୍ଷ ପୂର୍ବେ ଚୀନରେ ଆମାଜନକୁ ଯେଉଁ ଦଶା ଭୋଗିବାକୁ ପଡ଼ିଥିଲା, ଭାରତର ୱାଲମାର୍ଟର ଅବସ୍ଥା ସେଭଳି ହୋଇଯିବ। ଚୀନରେ କାରବାର କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବା ପରେ ଆମାଜନ ସେଠାରୁ ଓହରି ଯାଇଥିଲା। ତେଣୁ ହେଇଯାଆନ୍ତୁ ସାବଧାନ, କେହି ବି ଅନଲାଇନ୍ ସପିଂ କରନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।